ବାଟ ଓଗାଳିଛି ଡାହୁକା ନଦୀ। 4 ବର୍ଷ ବିତିଗଲାଣି, ସେତୁ ନିର୍ମାଣ ସରୁନାହିଁ। ଠିକାଦାର ପରେ ଠିକାଦାର ବଦଳିବାରେ ଲାଗିଛନ୍ତି, କିନ୍ତୁ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁମି ପଞ୍ଚାୟତରେ। ଦୀର୍ଘ 4 ବର୍ଷ ହେବ ବାଲଣ୍ଡାଠାରୁ ଗୁମି ପଞ୍ଚାୟତର ଏହି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣାଧୀନ ଥିବାବେଳେ ତାହା ସମ୍ପୂର୍ଣ୍ଣ ହେବାର ନାଁ ନେଉନି। ଏହି 18 ଖଣ୍ଡ ଗ୍ରାମବାସୀ ଠିକାଦାର ଓ ସ୍ଥାନୀୟ ପ୍ରଶାସନ ଏବଂ ଯନ୍ତ୍ରୀଙ୍କୁ ମଧ୍ୟ ଏ ପୋଲ ସମ୍ପୂର୍ଣ୍ଣ କରିବା ପାଇଁ ଅବଗତ କରାଇଥିଲେ ମଧ୍ୟ କାମ ଶୂନ, ଯାହାଫଳରେ ଗତକାଲି ବର୍ଷାରେ ପୋଲଟି ଧୋଇ ହୋଇଯାଇଛି। ଏହି ଅଞ୍ଚଳବାସୀଙ୍କ ପାଇଁ ସରକାରଙ୍କ ସମସ୍ତ ସୁବିଧା ଅପହଞ୍ଚ ହୋଇପଡ଼ିଛି। ସେ ସ୍ୱାସ୍ଥ୍ୟ ହେଉ କିମ୍ବା ଗମନାଗମନ ହେଉ ବା ଶିକ୍ଷା, ବର୍ତ୍ତମାନ ଏହି ଅଞ୍ଚଳବାସୀ ନର୍କ ଯନ୍ତ୍ରଣା ଭୋଗୁଥିବା ନେଇ କହିଛନ୍ତି। ଅନ୍ୟପଟେ ଏହି ସମସ୍ୟାର ସମାଧାନ କେବେ କରୁଛି ସ୍ଥାନୀୟ ପ୍ରଶାସନ ଓ ବ୍ଲକ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। 3 ବର୍ଷ ହେଇଯିବ, ତେବେ କି ଆମର ସମ୍ପୂର୍ଣ୍ଣ ହେଇପାରୁନି। ଏବେ ଯେଉଁ ବର୍ଷା ହେଲା, ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ସବୁ ଇଏ ୱାଲ୍ ନ ଦେବା ହେତୁ ଏରା ସବୁ ଧୋଇଗଲାଣି। ଆଉ ଟିକେ ଅଛି, ଆଉ ଗୋଟେ ନଦୀ ହେଲେ କି ବର୍ଷା ହେଲେ ଆର ଗୋଟେ ସେ ଚାଲିଯିବ। ତଥାପି ବି ସେ ଏଇ କାମଟି କରୁନାହାନ୍ତି ଏବଂ କହିଲେ ବି କହୁଛନ୍ତି କାଲି କରିବା, ଆଜି କରିବା, ଏମିତି କହି କହି ଆଜ୍ଞା 4 ବର୍ଷ କଟିଗଲା। 4 ବର୍ଷ ଭିତରେ କିଛି ବି ହେଇପାରିଲାନି ଆଜ୍ଞା। ଏଇସବୁ ଦୁର୍ଘଟଣା ରହିଛି ଆମ ଏଇ 18 ଖଣ୍ଡ ଗ୍ରାମରେ।